ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଆପ୍ ବିଷୟରେ କହିବି ଯେଉଁ ଆପ୍ ସାହାଯ୍ୟରେ ଆପଣ ଯେକୌଣସି ଫଟୋକୁ କଥା କହାଇ ପାରିବେ। ହଁ ଆଜ୍ଞା, ଯେକୌଣସି ଫଟୋକୁ କଥା କହିପାରିବେ। ଯେକୌଣସି ଫଟୋ ଆପଣ ଗୁଗଲରୁ ଡାଉନଲୋଡ଼ କରି ଆପଣ ଗ୍ୟାଲେରୀରେ ସେଭ୍ କରି ତାକୁ କଥା କହିପାରିବେ ଏବଂ ଆପଣ ଯାହା ଚାହୁଁଛନ୍ତି ସେଇ ଫଟୋଟି ସେଇ କଥା କହିପାରିବ। ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଦେଖିବା ପାଇଁ ମୋର ଲେଟେଷ୍ଟ ଭିଡ଼ିଓକୁ। ଦେଖନ୍ତୁ ଏଇ ଆପ୍ଟିକୁ ମୁଁ ମୋ ନିଜ ମୋବାଇଲରେ ଡାଉନଲୋଡ଼ କରିନେଇଛି ପୂର୍ବରୁ ପ୍ଲେ ଷ୍ଟୋରରୁ। ଆପଣ ଯଦି ଏଇ ଆପ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ତଳେ ମୁଁ ଲିଙ୍କ ଦେଇଛି, ସେ ଲିଙ୍କରୁ ଆପଣ କ୍ଲିକ୍ କରି ଏଇ ଆପ୍ଟିକୁ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଦେଖିବା ଏଇ ଆପ୍ଟି କେମିତି କାମ କରେ। ସର୍ବପ୍ରଥମେ ଏଥିରେ ଯେଉଁ ସ୍ପିକ୍ ପିକ୍ଚର୍ ଲେଖା ହେଇଛି ଏଇ ଆପ୍ଟି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ ଏଇ ଆପ୍ଟି ଆପଣଙ୍କର ଓପନ୍ ହୋଇଯିବ। ଏଥିରେ ପ୍ରଥମେ ଲେଖା ହେଇଛି ଟାଇପ୍ ସମ୍ ଟେକ୍ସଟ। ଏଥିରେ ଆପଣ ଯେଉଁ କଥା ସେ ପିକ୍ଚରକୁ କହିବାକୁ ଚାହୁଁଛନ୍ତି ତାହା ଆପଣ ଟାଇପ୍ କରିନିଅନ୍ତୁ। ଯେମିତି ମୁଁ ଟାଇପ୍ କଲି ହ୍ୟାଲୋ, ତାପରେ ଆପଣ ଏଇ ପ୍ଲେ ବଟନ୍ ଉପରେ କ୍ଲିକ୍ କରି ପ୍ରିଭ୍ୟୁ ଚେକ୍ କରନ୍ତୁ। ଏପରେ ଆଡ୍ ଫେସ୍ରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଗୋଟେ ଫେସ୍ କ୍ରିଏଟ୍ ହେଇଛି। ଏବେ ପ୍ଲେ ବଟନ୍ରେ କ୍ଲିକ୍ କଲେ ଆପଣ ତା'ର ଦେଖିପାରିବେ କିପରି କଥା କହୁଛି। ଏଥିରେ ବିଭିନ୍ନ ପ୍ରକାର ଅଲଗା ମଧ୍ୟ ଫଟୋ ଦେଇଛି, ଅଲଗା ଗୋଟେ ଫଟୋକୁ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ ଏଇ ଆପ୍ଟି କିପରି କଥା କହୁଛି। ଏଥିରେ ଆପଣ ଚାହିଁଲେ ଆପଣ ଯେକୌଣସି ପିକ୍ଚର୍ ମଧ୍ୟ ଦେଇପାରିବେ ଆପଣଙ୍କ ଗ୍ୟାଲେରୀରୁ। ଯେକୌଣସି ପିକ୍ଚର୍କୁ ଏଥିରେ ଓପନ୍ କରି ଆପଣ ଅପଲୋଡ଼ କରିପାରିବେ ଏବଂ ସେ ମଧ୍ୟ କଥା କହିବ। ଯେମିତି ମୁଁ ଗୋଟେ ପିକ୍ଚର୍ ଅପଲୋଡ଼ କରୁଛି, ଏବେ ଦେଖନ୍ତୁ ଏ ପିକ୍ଚର୍ ଅପଲୋଡ଼ ହେବା ପରେ ଆପଣଙ୍କର କିପରି ଭାବରେ କଥା କହିଥାଏ। ଯଦି ଆପଣଙ୍କୁ ଏଇ ଆପ୍ଟି ପସନ୍ଦ ଆସିଛି ତେବେ ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆପଣ ଏ ଆପ୍କୁ ୟୁଜ୍ କରି ଯେକୌଣସି ଫଟୋକୁ ଯେକୌଣସି କଥା କହିପାରିବେ।